ସରକାର ସେ ଦଉନାହାନ୍ତି ଏଠି ଦଉନାହାନ୍ତି କ'ଣ କହୁଛନ୍ତି? ସେ କହନ୍ତି ସେ ତ କିଛି କହୁନାହାନ୍ତି ନା ଇଏ ନେଉନାହାନ୍ତି କିଛି ଫାଇନ୍ ମାନେ କିଛି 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 ଶୁଣୁନାହାନ୍ତି। ତେମେ ଗାଡ଼ି ଚାଲୁନି ତ ତେମେ ଯଦି କ'ଣ କହିବ ତାହେଲେ ହେଇଯିବ। ମାନେ ତାଙ୍କ ପାଖରେ ଚାବି ସବୁ ଦିଆହେଇଛି। ଚାବି ତାଙ୍କ ପାଖରେ ଦେଲେ କ'ଣ ତେମେ ଗାଡ଼ି ଚାଲୁନି ତ ତେମେ କହିବ ସେ କିଛି ଶୁଣ କୌଣସି ଶୁଣୁନାହାନ୍ତି କୌଣସି ମୁଁ ତମକୁ ଧରିଥିଲି କି? ନା ମୁଁ ତମକୁ ଚାବିଟା ତେମେ ନେଇଥିଲ ନା ଚାବିଟା ମୁଁ ନେଇଥିଲି? ମୁଁ ତମକୁ ଧରିଥିଲି କି? ଗାଡ଼ିଟା କିଏ ଆଣିଲା? ମୋତେ ଅଫିସରେ ପଠେଇଲେ ମୁଁ ଆଇଲି। ଅଫିସରେ ନୁହଁ ତେମେ ଗାଡ଼ି ଚାବିଟା ଆଣିଲ ନା କହିଲ? ମୁଁ ଆଇଲି କ'ଣ ହେଲା? ମୋତେ ଅଫିସରେ ପଠେଇଲେ ମୁଁ ସେଇ ଆଇଲି। କଥା ବର୍ତ୍ତମାନ ଶୁଣୁନାହାନ୍ତି କିଛି ମୁଁ କ'ଣ ଶୁଣ, କରିବି? ଆମର କର୍ତ୍ତବ୍ୟ ସେ ଅଫିସରେ ପଠେଇଲେ ଆମେ ଅଫିସରେ ଡିପୋଜିଟ୍ କରିଦେଲୁ, ବୁଝିଲ କି? ତମେ ସେଠି କହିକି କେମିତି ଆରେ ଯିବ? ଅଫିସର ନାହିଁ ମୁଁ କହିବା ତେମେ ଗାଡ଼ିଟା କାହିଁ ଚାବିଟା ନେଇ ଆରେ ଆଇଲ? ମୁଁ ଆଣିବିନି କେମିତି? ମୋତେ ଅଫିସରେ ପଠେଇଲେ ମୁଁ ଆଣିବିନି? ସେ ଏବେ ନେଇ ଆସେ କହୁନ ସେ କେମିତି କ'ଣ କରିବେ? ମୁଁ କାହିଁ କହିବି? ତମେ ସେଠି ପଠେଇଲେ ତମ ଅଫିସରେ ଅଫିସରେ ପଚାରିଲେ ସେ ଅଫିସର କ'ଣ କରିବା କଥା ଆମର ସେ କରୁନାହାନ୍ତି। କାମ ନୁହେଁ ହେଲା। ତମେ ସେଠି ଧରା ହେଲା, ଅଫିସର ମୋତେ ପଠେଇଲେ ଗାଡ଼ିଟା ଥାନାରେ ଦେବ, ମୁଁ ଦେଇଦେଲି। ତମେ କେମିତି ବର୍ତ୍ତମାନ ସେଠି ଗାଡ଼ିରୁ ତମେ ଚାବିଟା ଆଣିଲ ଆରେ ଶୁଣ ଭାଇ କହୁଛି ମୁଁ କ'ଣ କଥାଟା ଆଣିଲି? ଶୁଣ କଥା ଗାଡ଼ିରୁ ତମେ ଚାବିଟା ଆଣିଲ ହଁ ବର୍ତ୍ତମାନ ଅଫିସର ଯଦି କହିଲେ ତମେ ଆଣିକି ଆଇଲ ହଁ ବର୍ତ୍ତମାନ ଅଫିସର କୁହ କେମିତି ମୁଁ ବାହାରିବ କାହିଁ କହିବି? ଗାଡ଼ିଟା। ଆରେ ମୁଁ କାହିଁ କହିବି ଆଉ ସେ ଏମିତି? ଆମ କଥା ଶୁଣୁନାହାନ୍ତି ମୁଁ ନା, କାହିଁ ନା, ତାଙ୍କୁ କହିବା ଯିବି। ମୁଁ କାହିଁ କହିବି? ତମେ ଭୁଲ କଲେ ସେ କହିଲେ। ତମେ ଗାଡ଼ିଟା ଆଣିକି ଆଇଲ ମୁଁ ତାଙ୍କୁ ହଁ କହିଲି ମୋତେ ସେ ଶୁଣ ପଠେଇଲେ ଗାଡ଼ିଟା ତାଙ୍କୁ ମୁଁ କହିଲି ହଁ ସେ ନ ଶୁଣିଲେ ମୁଁ ତାଙ୍କୁ ଯିଏ କହିବା ଯିବି ପଠେଇଲେ କଥାରେ। ଗାଡ଼ିଟାକୁ ତାଙ୍କୁ କହୁନ କାହିଁ ପଠେଇଲେ ଗାଡ଼ିଟାକୁ? ଯାହା କିଏ ପଠେଇଲା ମୁଁ ଜାଣିଛି ହଁ ତମେ ତ ସେଇଆ। ଆଣିକି ଆଇଲ ମୁଁ ଦେଇଛି ହଁ ଆଉ। ମୋତେ ସେ ଅଫିସର ପଠେଇଲେ ମୁଁ ନେଇକି ଆଇଲି। ତମେ କେମିତି ଯିବ ତମେ ସେ ଗାଡ଼ିଟା ବ୍ୟବସ୍ଥା ଆଣିକି କରିବ ଆଇଲ ନା? ଜବରଦସ୍ତି ମୁଁ କ'ଣ ଜାଣିଛି ସେ ଏମିତି କ'ଣ କଥା ପାଇଁ। ମୁଁ ତମ ଗାଡ଼ିଟା ଧରିଥିଲି। ଆଉ ତମକୁ ଧରିଥିଲି କି? ଗାଡ଼ିଟା ନେଲା କିଏ ହାତ ମାରିଦେଲା କିଏ? ମୋତେ ଅଫିସର କହିଲେ ମୁଁ ଆଇଲି। ଗାଡ଼ିଟା କିଏ ହାତ ତେମେ ହାତ ନାହିଁ। ହଁ ମୁଁ ଆଣିଛି, ମୋତେ କହିଲେ ଆଣିବାକୁ ବର୍ତ୍ତମାନ ମୁଁ ଆଇଲି। ମୁଁ ଏଇଟା ସୁବିଧାରେ ବୁଝୁନାହାନ୍ତି। ରିକ୍ୱେଷ୍ଟ କରି ଯାହା କଥା ସବୁ କରେ ସବୁ ଶୁଣ, ରିକ୍ୱେଷ୍ଟ ଅଫିସର କରିଦେଇଛି। ଗାଡ଼ି ଧରିଲେ ସେ ତାଙ୍କ ଶୁଣ ଗାଡ଼ି ଧରିଲେ, ମଜି ମୋତେ କହିଲେ ଗାଡ଼ିଟା ଥାନା ଦେଇଦିଅ, ମୁଁ ଦେଇଦେଲି। ଶୁଣ ତମେ ସବୁ ଯାଇ ଶୁଣ କହିଲେ ମଜି ତମକୁ ରିକ୍ୱେଷ୍ଟ କରିଛି ତମ ଅଫିସ ମୋତେ ରିକ୍ୱେଷ୍ଟ କହିଲେ କ'ଣ ସମସ୍ତେ ହବ? ସମସ୍ତେ ରିକ୍ୱେଷ୍ଟ ଶୁଣ କରିଦେଇଛି। ମୋତେ କହିଲେ କିଛି ହବନି, ଆମକୁ କହିଲେ କ'ଣ ହବ? ଗାଡ଼ିଟା ଇଏ ଆଣିଥିଲେ ନା ସେ ମୋତେ ବର୍ତ୍ତମାନ ଟିକେ ଅଫିସର କହିଲେ ହବ ନା ପଠେଇଲେ ଇଏ ସିନା କହିଲେ ଟିକେ ହଁ ସାର୍ ଗାଡ଼ିଟା ଆଣିଥିଲି ତାଙ୍କୁ କ'ଣ କେମିତି କହିବି ମୁଁ ଆଣିଛି କରିଦେଉଛି। କହିଲି ଗାଡ଼ି ଛାଡ଼ିବି? ଆଉ ଅଫିସରେ କେହି ଶୁଣୁନାହାନ୍ତି କାହା କହିବି। ଅଫିସରେ କହି ଶୁଣିବେ ନା ଶୁଣିବେନି କୋଉ କ'ଣ? ସେ ଅଫିସ କ'ଣ ଶୁଣୁଛନ୍ତି କହୁଥିବେ ନା କ'ଣ ଆରେ ଫାଇନ୍ ସବୁ କରିବେ କି ପଚାରିଲେ ଆଉ କ'ଣ ତମେ କହିବେ? ପେପର ମଗେଇଲ ପେପର ଦେଲି। ଆଉ କ'ଣ କହୁଛନ୍ତି? ତାପରେ ତାଙ୍କର ସବୁ ଜିନିଷ ହେଲମେଟ୍ ପିନ୍ଧିନଥିଲେ ଡିଏଲ୍ ହେଲମେଟ ନାହିଁ ହେଲମେଟ ହେଲା। ଫାଇନ୍ ଦେବେ। ସତ ଶୁଣ ସତ କଥା କ'ଣ ଅଛି ମୁଁ ଆଇଛି 70-80 କିଲୋମିଟରରୁ ହେଲମେଟ ପିନ୍ଧିକି ଆସିଥିଲି ମୁଁ ହେଲମେଟ ଚଲେଇବି ମାନେ ଅଧଘଣ୍ଟା ମାନେ 15 ମିନିଟ୍ ପରେ ମୋ ମୁଣ୍ଡ ବୁଲେଇବ ମୁଁ ଠିଆ ହେବି। ମେଡ଼ିକାଲ କେସ୍ ଆଇଲି ଦାଦାଙ୍କର ହେଲମେଟ ଛାଡ଼ି ଦେଇଛି ଛାଡ଼ି ଦେଇକି ଏଇଠି 4 ନମ୍ବର ଛାଡ଼ିଛି ମୁଁ କହୁଛି ସାର୍ ମୋ ହେଲମେଟ ମୁଁ ଛାଡ଼ିକି ଆଇଛି ଆଣିକି ଆଉଛି ଶୁଣିଲନି। ବର୍ତ୍ତମାନ ଦେଖ ଏଠି ଏଇ ପେପର ମାନେ ଡକ୍ଟର କୁଆଡ଼େ ଗଲାଣି ଡକ୍ଟର ବି କୁଆଡ଼େ ଗଲାଣି ଫାଇନ୍ ଡକ୍ଟର ବି କୁଆଡ଼େ ଗଲାଣି ମୁଁ ଦେଖିବାକୁ ଆସିଥିଲି ସ୍ତ୍ରୀର ଗୋଟେ ଏପଟ ସାଇଡ୍ ଇଏ ହେଇଛି ବୋଲି। ଏ କ'ଣ ସବୁ କହି କରୁଛ ନା କ'ଣ କଥା କରିସାର କରିସାର କ'ଣ କରିବା ତ କରିସାର ମୁଁ କିଛି କହିବାର ନାହିଁ।